ହଁ ହେଇଥିବ ହେଲେ କଣ ଫାଷ୍ଟ ତ ଏବେ ଜଷ୍ଟ ଓମେଗା ଲଞ୍ଚ କଲି ତ ଆପଣ ହିଁ ଫାଷ୍ଟ ଆସିଲେ। ଆଚ୍ଛା, ଯାହା ହଉ। ଟାଇମ ପାସ୍ ତ ହେଇଯାଉଛି ନା। ହଁ, ଆଉ କଣ କି, ମତେ ଏମିତି ନିଦ ଲାଗିଲାଣି, ଜରୁଆ ଜରୁଆ ଲାଗୁଛି, ତ ମୁଁ ଭାବିଲି ଟିକେ ବସିକି ଦେଖିବା କଣ ହଉଛି। ଆଉ କଣ ଖବର କୁହନ୍ତୁ ଆପଣଙ୍କର? ଘରେ ସମସ୍ତେ ଠିକ ଅଛନ୍ତି ତ? ହଁ, ଘରେ ସମସ୍ତେ ଭଲ ଆଉ। ଏତେ ରାତିରେ କଣ ବାହାରେ ବସଛ ନା କଣ କୋଉଠି? ବାନର ମରା ଆସିଲେ। ହଁ ଟିକେ ଟିକେ ଜଷ୍ଟ ଘର ବାହାରେ ବସିଛି, କାହିଁକିନା ଘରେ ବସିକି ଟିକେ ମାନେ ସନ୍ଧ୍ୟାରୁ ଟିକେ ବୋର ଟାଇପ ର ଲାଗୁଥିଲା। ମାର୍କେଟ ଯାଇ ବୁଲି ଆସି ଏଠି ଗୋଟେ ଏଇଟା ଆମ ଛକ ଟାଇପ ର ଅଛି, ତାର ବ୍ୟାକ୍ କ୍ୟାମେରା ବି ହବ ଦେଖନ୍ତୁ। ଏଇଟା ଆମ ଛକ ଟାଇପ ର ବାପ। ଅଛି। ସାଙ୍ଗମାନେ ଆଉ ଏସବୁ ମଜାକ ମସ୍ତି କରନ୍ତୁ, ଆଉ ଗୋଟେ ପିଲା ଫୋନ କରିଥିଲେ ସେ ବା ଆସୁଛି। ଏଇଠି ବସିକି ଆଉ ବାରଟା ଗୋଟେ ସାଢେ ଗୋଟେରେ ଘରକୁ ଚାଲିଲେ। ଆମ ଘରେ ସେପଟେ ଟିକେ ଜଷ୍ଟ ଆଗରେ। ଆଉ ଭୂତ ଭୂତ ବାହାରୁ ନାହାନ୍ତି ସେଠି? ନା ଆମ ଭୂତ, ଆମେ ଗୋଟେ ଭୂତ, ଆମକୁ ଗୋଟେ ଭୂତ ଆସିବ। ଭୂତ ଭୂତ ବାହାରିବେ ପୁଣି ଡରିକି ଗଲା। ନାଇଁ ଆମର ଏପଟେ ସେ ସବୁ ଭୂତ କିଛି ନାହିଁ। ଯାହା ହଉ। ଆଜ୍ଞା। ହଉ, ତମେ ଭାଇ ଇଏ କର ହେଲା, ମୁଁ ଦେଖୁଛି ଆଉ। ହଉ ଠିକ ଅଛି, ଭଲ ଟିକେ ଲାଗିଲା। ମିଳିବ ହଁ। ଠିକ ଅଛି, ଠିକ ଅଛି।